किंग हेलो ओलीले काटी गने कौन ले रहा है ता दांत गुड़ा काटुचे कत कौन एना हवाईडा ये होचे कृष्णचूड़ा फूल वाह भाउजों का फेवरेट मंत्रमुग्ध मुवी कहीं देखा इच्छा है नुआंडा पड़छ परा ना बड़ बड़ गाड़ी से ऊपर गली पड़े तलू ये ऊपर एटा भुवनेश्वर जीवा रास्ता एपटे आम गले ब्रह्मपुर आपण माने देखि पारुथिबे केते बड़ बड़ रास्ता केते बड़ बड़ हाय गाइस गुड मॉर्निंग जय जगन्नाथ वेलकम बैक टू माय यूट्यूब चैनल मोर आ गोटे नुआ वीडियो मैं आपण मानकु वेलकम करूछि आसंतु देखिबा आजर वीडियो केमती कोन आमे जाउछु भुवनेश्वर बुलिया पई बोर इच्छा थिला सिनेमा देखिबा झियो खेलिबो टी मजा मस्ती करी आसु देखिए फुल वीडियोटी देखिबा परे आपण माने निश्चय कमेंट करी जणेबे आम वीडियो केमती लागला आ जदि भल लागितो ताले लाइक गोटे कर देबे गोटे शेयर कर देबे आम चैनल को सब्सक्राइब करबा जमा भी भूलिबेनी जय जगन्नाथ। आमर 2:40 रे अछि मूवी टाइम एठे गेला 2:00 अधे हम पहुंच परिवा जाय की देखा जाओ चलो कंप्यूटर ना डीजे देख काटा पिंडा मार दे चलो सीट बेल्ट लगे तो बस सेफ्टी बेल्ट झियो केयरफुली बस तो बस जा शोइबू तू शोइबो मते এই জায়গাটা বেশি ভালো লাগে हां তা টনটা বেশি ভালো লাগে খাস चलो করে গাড়ি চলার বেলে तू गाड़ी चला ले कोन ओला हां ওলা মা तू तो को गाड़ी चले पर আর সেইটা তো শিখিস রে বড় কথা না अब थोड़ा खुशी हो ओ मते मंत्रमुग्ध मूवी देखिया का इच्छा ला मंत्रमुग्ध मूवी का देखिया इच्छा ला नुआंडा पड़छ परा नंडा तो बहुत सारा पड़छ एटा आ गोटे मूवी गोटे भी पड़ी छी ता ना हला कोन मुरबी मुरबी सेटा पूरा फैमिली माने जहां जेमती सब रियल लाइफ जो होई ता स्टोरी आगो तो बाप जाइला आशा दीदी पाक जाई हेबनी एथि कि ऑलरेडी टाइम हेलानी घर बाहर आमको थिला 1:30 बट 2:30 हेलानी टाइम से हम जाई परिबन हमरो मूवी टाइम होछि कि 4:40 ओके तो मूवी देखि कि हम जीवा दीदी पाक मूवी देखला पर हम दीदी पाक जीवा ओके खाली कोट पड़े असले पूरा सही सब दुकान में सब बंद बा नहीं भाई प्राय दुकान बंद अछि ना एते खरा लोक आसे खाई पी रेस्ट करी खरा के आसे मार्केटिंग जार निहाती आवश्यक लोक कौन करे लोगन को लोकन को करे भलो कथा से तार बॉयफ्रेंड को भाग गई पड़े तू नले ए भाई तो से विवाहित हस्बैंड कथा रास्ता रे हई आसे दरकार आ कौन से काम गोटे भाभी दी पड़े अस्ति ते सुंदर पहाड़ हम खलीकोट पहाड़ और सुंदर लगे सत्तर कलर पर बहुत सुंदर आ ये होचे कृष्णचूड़ा फूल
ଭାଉଜଙ୍କ ଫେଭରେଟ୍। ଫେଭରେଟ୍ ପ୍ରତ୍ୟେକ ଜନ୍ମଦିନ ତାଙ୍କୁ ଭାଇ ଦିଅନ୍ତି ସେଇଟା। ये पार्क ମୁଁ ତ କେମିତି ମଲ୍ଲି ଫୁଲ ଦେଇଛନ୍ତି ମୁଁ ତ କି ଫୁଲ ଦିଏ ତ ଜନ୍ମଦିନରେ କିଛି ନୁହଁ କିଛି ନାହିଁ କିଛି ଫୁଲ ଦିଏନି। ତୋର ସେମିତି କିଛି ଫେଭରେଟ୍ ନାହିଁ ଆଉ ଫିଲ୍ମ କଣ ମୋର ଫେଭରେଟ୍ ଅଛି ମାନେ ଫେଭରେଟ୍ ତାଙ୍କର ଫେଭରେଟ୍ କେମିତି ହେଲା ଦିଦି ସେ ଫିଲ୍ମଟା କେବେ ଦେଖିନଥିଲେ ଫାଷ୍ଟ ଭାଇ ଆଣି ଯୋଉ ଦେଲେ ମୋ ମ୍ୟାରେଜ ପରେ ତ ଫାଷ୍ଟ ତାଙ୍କ ବର୍ଥଡେ ହେଲା ତ ସେବୁଠୁ ଦିଦିଙ୍କ ସେ ଫେଭରେଟ୍ ହେଇଗଲା ତ ପ୍ରତ୍ୟେକ ଜନ୍ମଦିନରେ ଭାଇ ସେଇଆ ଦିଅନ୍ତି ସେ ତମେ ସେଇଟା କିଛି କରିବା କଥା। କନା ଜଙ୍ଗଲ ଏଇ ଜାଗାଟାକୁ ଯୋଉ ରାତିରେ ଆସିବ ନା ନିଶ୍ଚିନ୍ତ ଭୟ ଲାଗିବ। କାଇଁ ଭୟ ଲାଗିବ ଜାଗାଟା ଭୟଙ୍କର ଭୟଙ୍କର ଲୋକ ରହୁଛନ୍ତି ରହୁଛ ଏବେ ରହିଲେନି ଆଗ ନଥିଲେ କେହି କିଛି କିଛି କମେଣ୍ଟ ନୁହଁ। ବାଇକରେ ଯାଏନି ହଁ ଯାଉ ସେଇଟା ଯାଉ ଯେ ବୁଝୁନ ତମେ କହିବାଟା ବୁଝୁନି ଏବେ ଆଗ ଅପେକ୍ଷା ଏବେ ଘର ହେଲାଣି ଆଗ କେମିତି ଥିଲା ସେ ଡେଞ୍ଜରିୟସ୍ ଜାଗା ଥିଲା ଯେ ଜଙ୍ଗଲ ଭଳି ଦେଖାଯାଉଛି ଅନ୍ୟ ପର୍ସନ ପାଇଁ ଟିକେ ଭୟ ଲାଗିବ ସେଇଟା ତ ଆଉ ତାପରେ ରାତିରେ ମଧ୍ୟ ସେଇ ଆମର ଯୋଉଟା କି ଓଭର ବ୍ରିଜ ଟା ଅଛି NH5 ରେ ଦେଖିଦେବି ଏବେ ମୁଁ ଦେଖିଦେବି ତ ସେଇଠି ଟିକେ ବହୁତ ଗାଡି ଡେଞ୍ଜରିୟସ୍ କଣ ଏଠି ଚୋର ଡକାୟତ ସବୁ ଏମିତି ଥାନ୍ତି ଯୋଉଟା କି ମିଡ୍ ନାଇଟ୍ ରେ ସେମାନେ କିଛି କିଛି ପ୍ରୋବ୍ଲେମ କ୍ରିଏଟ କରନ୍ତି ପୋଲିସ ମାନେ ବି ପେଟ୍ରୋଲିଂ କରୁଥାନ୍ତି ବେଳେ ବେଳେ ଦୁର୍ଭାଗ୍ୟ ବଶତଃ ଦୁର୍ଘଟଣା ଘଟିଯାଏ କିଛି ଲୋକମାନଙ୍କ ସହିତ ଆଗରୁ ଏମିତି ଘଟିଛି ସେଇଟା ଟିକେ ଡର ବାକି ନାହିଁ ଆଉ କିଛି ନାହିଁ ଆଉ ପଶୁ ଜନ୍ତୁ ଜନ୍ତୁ ତ ସେମାନଙ୍କର କିଛି ଆଉ ନାହିଁ ଏଠି ସେ ଆଉ ଆସୁନାହାନ୍ତି ଜଙ୍ଗଲ ଭିତରେ ରହୁଛନ୍ତି। ତାପରେ କଣ ତାପରେ ବି ମନ୍ତ୍ରମୁଗ୍ଧ ଫିଲ୍ମ ଦେଖି ଯାଉଛି ଟାଇମ ହେଇଗଲାଣି ମାଇଣ୍ଡରେ ସେଟ୍ ଚାଲିଛି ବ୍ରିଜଟା ଏବେ ଆସିଲା ବ୍ରିଜଟା ଦେଖିଦେବା ଇଏ ହଉଛି ସେଇ ବ୍ରିଜ ଯୋଉଟା କି ସବୁ ଡେଞ୍ଜରିୟସ୍ ବ୍ରିଜ ଏଠି ମାସରେ 5ଟାରୁ 6ଟା ଆକ୍ସିଡେଣ୍ଟ କି ନିହାତି ଭାବରେ ହୁଏ ଯୋଉଟା କି ବଡ ବଡ ଗାଡି ସେ ଉପରୁ ଗଳି ପଡେ ତଳକୁ ଏ ଉପରୁ ଏଇଟା ଭୁବନେଶ୍ୱର ଯିବା ରାସ୍ତା ଏପଟେ ଆମେ ଗଲେ ବ୍ରହ୍ମପୁର ଏପଟେ ଗଲେ ଭୁବନେଶ୍ୱର ଏଇଟା ହଉଛି ସେଇ NH ଟା ବଡ ବଡ ଟ୍ରକ୍ ଯାଉଛି ସେ ଟ୍ରକ୍ ଗଳି ପଡେ ତଳକୁ ଭାରି ଡେଞ୍ଜରିୟସ୍ ପ୍ଲେସ୍ ହଷ୍ଟେଲ ଯିବ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ରାସ୍ତା କେତେ ବଡ଼ ବଡ଼ ବିଲ୍ଡିଂ ଏଥିରୁ ଦେଖି ଜାଣିପାରୁଥିବେ ଯେ ଏଇଟା ଆମେ ଭୁବନେଶ୍ୱର ସହର ଓଡ଼ିଶାର ଏଇଟା ଡେନ୍ ରେଗାଲିଆ ଏଡ଼ो ବିଲ୍ଡିଂ ଆମେ କିଣି ଯିବା ଖାଇବାକୁ ତନ୍ଦନକୁ ଯିବେ ନା ସବୁ ସହରର ବଡ଼ ବଡ଼ ବିଲ୍ଡିଂ ବଡ଼ ବଡ଼ ଲୋକ ଯିବେ ନା ପହଞ୍ଚିଗଲେ କୋଉଠି ଆହୁରି କିଛି ସମୟ ବାକି ଅଛି ନା ହଁ କେତେ 5 ମିନିଟ୍ ଲାଗିବ ଏସ୍ପ୍ଲାନେଡ୍ ପହଞ୍ଚିଗଲେ ଏଇଠି ଭିତରେ ଆମେ ଯିବା ଦେଖିବା ଚିନି ପୋଲିସ ଟିକେ ରହିଯାଉ ବନ୍ଧନଟା देखने लगी पोस्टर घर घटुची हो टिके संभाल जाना घर गोटे मेडिसिन लगे देवे ना पार्किंग आलो ओलीले
କାଟିବନି। କଣ ହେଲେ ତା ଦାନ୍ତ ପାଖଟା କାଟୁଛି କଥା କଣ ଏଇଟା ଖାବ ଏଇଟା। ମେଡିସିନ ଲଗେଇଲୁ ମେଡିସିନ ଫୁଲିଗଲେ। ବୁଝିଗଲ ତୁ ଆସିଲୁ ଭିତରେ ଆଉ ବାହାରୁ ଗୋଟେ ରହିବ ହଉ ଭଲଟା ଦେଖା ଫୁଙ୍କି ଦେଖିଲେ ଆଉ 7 ମିନିଟ୍ ଅଛି ଟାଇମ୍ ପଳେଇବା ଏବେ ହେଇ ପହଞ୍ଚିଗଲେ ଗାଡ଼ି ତ ରହିବ ଆଉ ଯିବା ପାର୍କିଂଟା ଇଏ ତଳକୁ ଏଇଟା ଆଉ ଗୋଟେ ଗ୍ରାଉଣ୍ଡ ଫ୍ଲୋର ଗ୍ରାଉଣ୍ଡ 2 ଏଇଟା ଗ୍ରାଉଣ୍ଡ 1 ଗ୍ରାଉଣ୍ଡ 2 ବେସ୍ 2 B2 ମାନେ ବେସ୍ 2 ପହଞ୍ଚି ଗଲୁ ଆମେ ପାର୍କିଂରେ ଯିବା ମୁଭି ଦେଖିବାକୁ ଝିଅ ଏପଟେ ଯିବା ଆଗକୁ ଯିବା ଚଲ ମୁଁ ଡକ୍ଟର ପାଖକୁ ଯିବା ଆଉ ଚାଲେ ସିନେମା ଦେଖିବାକୁ ଯିବା ଆମେ କଣ ସ୍ମେଲ ହଉଛି ଗୋଟେ କେମିତି ଗୋଟେ ନାଇଁ କି ସ୍ମେଲ ହଉନି ଟାଇମ୍ ହେଇଗଲାଣି ମୁଭି ଟାଇମ୍ ଆଉ 3 ମିନିଟ୍ ଅଛି 3 ମିନିଟ୍ ଅଛି ଏଇଠି ଆସିଗଲା ଚାଲ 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 କୋड चल साइड से आपण मैंने देखिपे यहाँ हूँ सबुठ बड़ शॉपिंग मॉल भुवनेश्वर यहाँ हूँ फूड कोर्टा या ऊपर अच्छी थिएटर आम ऊपर को जीवु सिनेमा देखिबु मंत्रमुग्ध आसतु देखा आपण मैंने भी आसतु देखिए आम बर्तमान भी ऊपर को जाऊँ एस्केलेटर तो ऊपर जाकि मंत्रमुग्ध सिनेमा एंजॉय करूँ आपण मैंने भी आसतु एंजॉय करूँ देखिपे ऊपर लिखाई सिनेपोलिस ये 4-5टा स्क्रीन अच्छी विभिन्न प्रकार मूवी लगी थाए बहुत सारा मूवी लगी थाए मल्टीपल थिएटर्स सो आप जो भी ओडिया हिंदी तेलुगु सब मूवी देखिपारे ये आम पहुँच सारीचु ये टिकेट शो कर एंट्री कर आप देखु था जेहेतु मु बुक माय शो रे टिकेटा मो बुक कर मत टिकेट काटा पड़लानी मुझे स्क्रीनशॉट देखीदेली ताल आम भर को एंट्री कर जेहतु आम टाइम हो सारी तरत हो जाऊँ मो मिसेस मत कहूँ कि यार किसी किणलनि कहीं मुझे कहूँ कि ना आम इंटरवल आम किसी भी किणीदेवा खाइबा तो आम व्यस्त ही दौड़ुचु कि सिनेमा आरंभ हो जाइए कौन चलु देखो देखा कौन हो सिनेमा आरंभ हो एठी मध्य सेम जिनस देखा पड़े टिकेट देन आपण से एंट्री करने को भीतर देवे एबे आम एंट्री कर भीतर को आसतु देखा थिएटर भीतर को जीवा भीतर को एंट्री कर सारीचु धीरे धीरे जाऊँ भीतर को आप देखिपे पूरा अंधार अंधार देखा ओनली स्क्रीन लाइटा ही देखा थिएटर पूरा खाली अच्छी जेहेतु आम सिनेमा रिलीज होवार बहुत दिन पर आसिलु
ପାଖାପାଖି 15 days ପରେ ଆସିଲୁ ଆମେ ସିନେମା ରିଲିଜ୍ ହେବାର ପରେ। କାହିଁକି ନା ଆମକୁ ସମୟ ବହୁତ ଅଭାବ, ମୋର ବିଜନେସ୍ ତାକୁ କ୍ଲୋଜ୍ କରି ଆସିବାକୁ ହୁଏ। ଆମର 2 ତାରିଖ ମାର୍କେଟ ବନ୍ଦ ରହେ। ଦେଖିବା ସିନେମା, ଏନ୍ଜୟ କରିବା, ହରର ଫନି କମେଡି ସିନେମା ଷ୍ଟାର୍ଟ ହେଇଗଲା। ସିନେମାଟି ଫୁଲି କମେଡି ଥିଲା, ଅଜବସା ଥିଲା, ମଜାମସ୍ତି ହସ, ଏତେ ସିରିୟସ୍ ନଥିଲା, ଏତେ ଷ୍ଟୋରି ଚଳିବ। ମୁଁ 10ରୁ ଆଉଟ୍ ଅଫ୍ 10ରୁ ମୁଁ 7 ଦେବି। ଚଳିବ, ହସ ମଜାମସ୍ତି ସିନେମା ଗୋଟେ ହେଇଛି, ଗୋଟେ ଯାହା ବି ହଉ ଓଡ଼ିଆ ସିନେମା କରୁଛନ୍ତି ଭଲ। ଏମିତି ଭଲ ଭଲ ମୁଭି କରନ୍ତୁ, ଆମେ ବି ଆସିବୁ ଥିଏଟରକୁ ଦେଖିବାକୁ। ଏବେ ଆମର ସିନେମା ସରିଲା, ଆମେ ବାହାରକୁ ଯିବା ପାଇଁ। ପୁଣି ଆମେ ଆସି ପହଞ୍ଚିଗଲୁ ଫୁଡ୍ କୋର୍ଟରେ। ଏଠି ଆପଣ ଦେଖିପାରୁଥିବେ ଟୋନି ଲ୍ୟାଣ୍ଡ। ଗଲାବେଳେ ମୋ ଝିଅ ଜିଦ୍ ଧରିଥିଲା କି ଏଠି ଟିକେ ମୁଁ ଖେଳିବି। ମୁଁ ତାକୁ ବୁଝେଇଥିଲି ନାଇଁ ଆମେ ଖେଳିବା ପରେ ରିଟର୍ଣ୍ଣ କଲାବେଳେ ଖେଳିବା। ସେ ବର୍ତ୍ତମାନ ଏଇଠି ଖେଳିବ, ଯେହେତୁ ତାର ଜିଦ୍ ଥିଲା। ସେ ଯେବେ ବି ଆସେ ଭୁବନେଶ୍ୱରରେ ଏଇ ମଲ୍ରେ ସେ ଟିକେ ଖେଳିକି ଯାଏ। ଖେଳିବ ଏଠି ଖେଳିବାକୁ ହେଲେ ମାତ୍ର ହାଫ୍ ଆନ୍ ଆୱାରକୁ 500 ଟଙ୍କା ଲାଗେ। ଏକ୍ସଟ୍ରା ସକ୍ସ ପାଇଁ 50 ରୁପିସ୍ ଲାଗେ। ତାଙ୍କ ସହିତ ଯେଉଁ ପ୍ୟାରେଣ୍ଟସ୍ ଯିବ ତାଙ୍କ ପାଇଁ ବି 50 ରୁପିସ୍ ଦେବାକୁ ପଡ଼ିବ ସକ୍ସ ପାଇଁ। ସବୁ ରୁଲ୍ ଅଛି। ସେ ଟିକେ ଖେଳିବ, ମଜାମସ୍ତି କରିବ। ଆପଣ ଦେଖିବେ ସେ କେମିତି କ'ଣ ଖେଳୁଛି। ଅଧଘଣ୍ଟେ ଖେଳିବ ଆଉ ସକ୍ସଟା କମ୍ପଲସରି କିଣିବାକୁ ପଡ଼ିବ 50 ରୁପିସ୍। ଅଧଘଣ୍ଟେ ଖେଳିବାକୁ। ଟିକେଟ୍ କରିବା ପରେ ଗୋଟେ ସେ ହାତରେ ବ୍ୟାଣ୍ଡ ବାନ୍ଧି ଦିଅନ୍ତି। ସେ ବ୍ୟାଣ୍ଡଟା ଯେଉଁ ପର୍ଯ୍ୟନ୍ତ ଖେଳୁଥିବ ସେ ଭିତରେ ଥିବ, ତାର ଟାଇମିଂଟା ସେଥିରେ ସେ ଦେଖିପାରିବେ। ପୁଣି ସରିଲେ ଟାଇମ୍ ତାର ବ୍ୟାଣ୍ଡଟା ହାତରୁ ବାହାର କରିଦେବେ, ସେ ବାହାରକୁ ପଳାଇ ଆସିବ। ଏହା ହେଉଛି ଟୋନି ଲ୍ୟାଣ୍ଡର ରୁଲ୍। ଏ ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଅଛି। ଆପଣମାନେ ଛୁଆକୁ ଆପଣ ଆସିଲେ ଟିକେ ସେମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରାଇ ଦିଅନ୍ତୁ। ଛୋଟ ଛୋଟ ଛୁଆମାନଙ୍କର ଛୋଟ ଛୋଟ ଖୁସି। ଆମେ ପିଲାଦିନେ ବି ବିଭିନ୍ନ ପ୍ରକାର ଖେଳଣା କି ଖେଳିବା ଇନଷ୍ଟ୍ରୁମେଣ୍ଟ ସବୁ ପାଇଁ ଯେମିତି ଆମ ବାପା ମାଆ ପାଖରେ ଜିଦ୍ କରୁଥିଲୁ, ସେମାନେ ବି ଆମର ଛୁଆମାନେ ବି ଆମ ପାଖରେ ସେମିତି ଜିଦ୍ କରୁଛନ୍ତି। ଆଉ ଆମେ ବି ତାଙ୍କର ଜିଦ୍କୁ ପୁରା କରିବା ଆମର ହେଉଛି କର୍ତ୍ତବ୍ୟ। କ'ଣ କରିବା, ଆମେ ତ ସବୁ ଇଚ୍ଛା ତ ପୂରଣ କରିପାରିବା ନାହିଁ। କିଛି କିଛି ତ ଇଚ୍ଛା ଆମ ପିଲାମାନଙ୍କର ଆମେ ନିଶ୍ଚିତ ପୂରଣ କରିପାରିବା। ଆପଣ ବି ଯଦି ଆପଣ ଛୁଆକୁ ନେଇକି ଆସୁଛନ୍ତି ଏଠି ଟିକେ ତାକୁ ଖେଳାନ୍ତୁ, ସିଏ ବି ଖେଳୁ, ମଜାମସ୍ତି କରୁ। ଦିସ୍ ଲାଇଫ୍, ଚାଇଲ୍ଡହୁଡ୍ ଲାଇଫ୍। ମୋ ଝିଅ ମୋହନର ଖେଳ ସରିଯାଇଛି। ବର୍ତ୍ତମାନ ଆମେ ପାର୍କିଂକୁ ବାହାରିଲୁ, କାହିଁକିନା ଟାଇମ୍ ଅଧିକ ହେଇଗଲାଣି, ଭୋକ ବି ହେଲାଣି। ଏସ୍କାଲେଟର୍ ଦ୍ୱାରା ଆମେ ଯାଉଛୁ ତଳକୁ। ଆସିଲା ବେଳେ ଆମେ ଲିଫ୍ଟରେ ପଳେଇ ଆସିଥିଲୁ। କ'ଣ ମୋହନ, ଆମର ଗୋଟେ ଫେଭରେଟ୍ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ସେଇଠି ଡିନର୍ କରିବୁ। ଯିବା
ଏଠୁ ବାହାରି ଯିବୁ ଜାଗମରା ଡିନର କରିବୁ। ଏଠି ପହଞ୍ଚି ସାରିଛୁ ଆମେ। ଏଠି ଅର୍ଡ଼ର କରିଦେଇଛୁ। ମୁଁ ଅର୍ଡ଼ର କରିବାର ଭିଡ଼ିଓ ଆପଣଙ୍କୁ ଆଉ ଦେଖେଇ ପାରୁନି ଯେହେତୁ ମୁଁ ରେକର୍ଡ଼ିଂ କରିନି। ଏଠି ଖାଇବା ବହୁତ ବଢ଼ିଆ ଟେଷ୍ଟି। स्पेशल वेस्ट है ମୋର ତ ଏଠି ଫେଭରେଟ୍ ମୋତେ ଖାଇବା ଆମେ ଯେହେତୁ ପିଓର ଭେଜ୍ ଖାଉ। राइस राइस से पड़ ଏଠି दीजिए ଭେଜ୍ ନନଭେଜ୍ ସବୁ ମିଳେ କିନ୍ତୁ ମୋତେ ଭାରି ଟେଷ୍ଟ ଲାଗେ ଏଠି। ମୁଁ ଅର୍ଡ଼ର କରିଥିଲି ଆମର ବଟର୍ ନାନ୍ ଆଉ ମସରୁମ୍ ଚିଲ୍ଲି ଆଉ ଗୋଟେ ତାଙ୍କର ସ୍ପେଶାଲ ଭେଜ୍ କାରୀ। स्पेशल वेज ଆଉ ଗୋଟେ ଅର୍ଡ଼ର କରିଥିଲି ଡାଲ୍ ଫ୍ରାଏ। ଆଉ ଗୋଟେ ଅର୍ଡ଼ର କରିଥିଲୁ ଭେଜ୍ ମଞ୍ଚୁରିଆନ୍। ଖାଇବା ସବୁ ଗୁଡ଼ାକ ବହୁତ ହି ଟେଷ୍ଟ ଥିଲା। ପେଟ ଫୁଲ୍ କରି ଖାଇଲୁ। डाउट नहीं ବହୁତ ମଜା ଆସିଗଲା। ଏଇଠି ଏଇ ରେଷ୍ଟୁରାଣ୍ଟଟି ଅଛି ଆମର ଜାଗମରା ଜଷ୍ଟ ଟ୍ରାଫିକ୍ ସ୍କୋର ଟୁୱାର୍ଡସ୍ मंचूरियन କ'ଣ वेज ଭୁଲିଗଲି। ओके ଆମ ଡିନର ସାରି ଆମେ ବାହାରି ଗଲୁ ଘରକୁ। ରାସ୍ତାରେ ଅନ୍ ଦ ୱେ ରିଟର୍ଣ୍ଣ କରୁଛୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବେଶୀ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କୁ ଭଲ ପାଇବା ଆମକୁ ନିହାତି ଦରକାର। ଗୁଡ୍ ନାଇଟ୍, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମକୁ ସମସ୍ତେ ଏମିତି ଭଲ ପାଇବା ଦେଇଥାନ୍ତୁ। ରହୁଛୁ। ଟାଟା, ବାଏ ବାଏ, ଗୁଡ୍ ନାଇଟ୍।